ଭଗବତ ମେଲଣ ପଡ଼ିଆ ଉତ୍ସବ ମୁଖର ଗୋଟିଏ ସ୍ଥାନରେ ଏକାଠି ହେଲେ ଚବିଶ ଗ୍ରାମର ଦେବାଦେବୀ। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ୁଛି ମେଲଣ ପଡ଼ିଆ। ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଗ୍ରାମ ପଞ୍ଚାୟତର ରାମେଶ୍ୱର ଭଗବତ ମେଲଣ ପଡ଼ିଆ। ଏ ବର୍ଷ ବେଶ ଭିଡ଼ ଜମିଛି ପଡ଼ିଆରେ। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠୁଛି ଯାତ୍ରା ପଡ଼ିଆ। ସଂସ୍କୃତି ସମ୍ପନ୍ନ ଗାଁ ରାମେଶ୍ୱରର ଏ ଯାତ୍ରା ବହୁ ପୁରୁଣା। 1952 ପାରମ୍ପରିକ ଭାବରେ ଭଗବତ ମେଲଣ ହୋଇଆସୁଛି। ଭଗବତ ମେଲଣକୁ ପୁରିଲାଣି 71 ବର୍ଷ। ରାମେଶ୍ୱର ଗ୍ରାମର ପ୍ରତି ସାହିରେ ପ୍ରତି ଭାଗବତ ଟୁଙ୍ଗିରେ ଭଗବତ ପୋଥି ପୂଜା କରାଯାଉଥିଲା। ସେତେବେଳେ ଗ୍ରାମର ମୁରବୀ ଲୋକମାନେ ଚିନ୍ତା କରିଥିଲେ, ରାମେଶ୍ୱର ପଞ୍ଚୁଦୋଳ ମେଲଣ ଚନ୍ଦନ ଯାତ୍ରା ସହିତ ଭଗବତ ମେଲଣ କରିବା ପାଇଁ। ଭଗବତ ମେଲଣ ପାଇଁ ରାମେଶ୍ୱର ଗ୍ରାମର ସବୁ ସାହିର ମୁରବୀ ଲୋକମାନେ ବୈଠକ କରି ମେଲଣ ଆରମ୍ଭ କରିଥିଲେ। ସ୍ଥାନାଧିପତି ଭଗବତ ଦେବ ଓ ଆଖପାଖ 24 ଖଣ୍ଡ ଗ୍ରାମରୁ ଆସିଥିବା ଦେବାଦେବୀମାନେ ଦୋଳ ବିମାନରେ ଏକ ବିରାଟ ପଟୁଆରରେ ସାହି ସାହିରେ ଭୋଗ ଖାଇଥାନ୍ତି। ଆମ ଗ୍ରାମରେ ପ୍ରାୟ ଅଧିକାଂଶ ଘରେ ଭଗବତ, ପ୍ରତ୍ୟେକ ସାହିରେ ଭଗବତ ଟୁଙ୍ଗି ଅଛି, ଭଗବତ ଘରେ ପୃଥିମାନେ ପୂଜା କରୁଛନ୍ତି। ତେଣୁ ସେତେବେଳେ ଯେଉଁମାନେ ଗ୍ରାମକୁ ପରିଚାଳନା କରୁଥିଲେ, ନ୍ୟାୟରେ ବସୁଥିଲେ, ସେମାନେ ମନସ୍ଥ କଲେ ପଞ୍ଚୁଦୋଳ ହେବା ସହିତ, ଚନ୍ଦନ ଯାତ୍ରା ହେବା ସହିତ ଭଗବତ ମେଳନ କରିବା ପାଇଁ ମନସ୍ଥ କଲେ। ଏଥିପାଇଁ ପ୍ରତ୍ୟେକ ସାହିରୁ ଭଦ୍ରବ୍ୟକ୍ତିମାନେ ନ୍ୟାୟ ବସିଥିଲା। ଦୀର୍ଘ ଦିନ ଧରି ନ ତୁଟିବାରୁ ପରିଶେଷରେ ଏଇ ଜାଗା ସ୍ଥିର ହୋଇଥିଲା ଯେ ଭଗବତ ହେବା ପାଇଁ, ତାହା 1952 ସର୍ବପ୍ରଥମେ ଆରମ୍ଭ କରିଥିଲା। ସେତେବେଳେ ଜାଗା ସ୍ଥିର ଯେତେବେଳେ କରାହେଲା, ଯେହେତୁ ମଲାବଣି ନଈଟା ପାଖରେ ଅଛି, ପାଖରେ ପାଣିର ଅସୁବିଧା ରହିବ ନାହିଁ ଏବଂ ଗାଁର ନିକଟ, ସେଥିପାଇଁ ସେପଟେ ମାନେ ବାଲିଗାଡ଼ିଆ ଟଙ୍କିଆ ସେ ଗାଁ ନିକଟ ହେବ, ସବୁ ସବୁ ଗାଁକୁ ସେ ଗାଁରୁ ଏଇ ଜାଗାଟି ସ୍ଥିର କରାହେଲା। ମୁଁ ଯେତିକି ଦେଖି ଦେଖି ଆସୁଛି, ଯେତେ ଯାହା ଯାତ୍ରା ହେଲେ ବି ସୁଦ୍ଧା ରାମେଶ୍ୱର ଭଗବତ ମେଳନ ଯାତ୍ରା ମାନେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ ଯେ ରାମେଶ୍ୱର କେଉଁଦିନ ପଟୁଆର ହେବ ଏବଂ ଯାତ୍ରାଟା ହେବ। ଭଗବତ ମେଲଣ ସମସ୍ତଙ୍କ ମନରେ ଭରିଦେଇଛି ଅଶେଷ ଆନନ୍ଦ। ଭଗବତ ମେଲଣ ପଡ଼ିଆରେ ଖଚାଖଚ ଭିଡ଼ରେ ଭକ୍ତ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ଆଶିଷ ଭିକ୍ଷା କରିଛନ୍ତି ଏବଂ ଯାତ୍ରା ପଡ଼ିଆରେ ବୁଲାବୁଲି କରି କିଣାକିଣି କରି ମଜା ନେଉଛନ୍ତି। ଭଗବତ ମେଳନରେ 30 ବର୍ଷ ହେଲା ଦୋକାନ ଦେଉଛି, ଆଉ ଭଗବତ ମେଳନ ମୋର 2 ଦିନ ଯାତ୍ରା ହେଉଛି, ପ୍ରତିବର୍ଷ ମୁଁ ଆସୁଛି ଏଠିକି ଦୋକାନ ଦେଉଛି। ଲୋକ ଟିକେ ମେରୁ ସକାଶେ ଲୋକ ରହିଯାଇଛନ୍ତି, ଲୋକ ଏଠି ଆସିପାରୁନାହାନ୍ତି। ତଥାପି ଆଶା କ'ଣ ଅଛି? ଚାଲିବ, ଭଲ ଚାଲିବ। କ'ଣ କ'ଣ ଆଇଟମ୍ ସବୁ କରିଛନ୍ତି? ପକୋଡ଼ା ଅଛି, ଚାଉମିନ୍ ଅଛି, ରୋଲ୍ ଅଛି, ଚାଟ୍ ଅଛି, ଦୋସା ଅଛି। ପିଲା ଆସୁଛନ୍ତି, ପୁଅ ଝିଅ ନାତି ଆଉ ସ୍ୱାମୀ ଆସୁଛନ୍ତି, ଆମେ ବୁଲିବାକୁ ଆସୁଛୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଭଗବତ ମେଲଣ ସୁରୁଖୁରୁରେ ହେଉ, ପ୍ରଭୁ ଭଗବତ ଦେବଙ୍କ ନିକଟରେ ଏତିକି ପ୍ରାର୍ଥନା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।